ପୁଣି ବିଜେଡି ନେତାଙ୍କଠାରୁ ଜବତ ହେଲା ପୁଳା ପୁଳା ଟଙ୍କା। ନଜର ପକାନ୍ତୁ ଏହି ନାଲି କୁର୍ତ୍ତା ପିନ୍ଧା ବ୍ୟକ୍ତିଙ୍କ ଉପରେ। ଏ ହେଉଛନ୍ତି ବରିଷ୍ଠ ବିଜେଡି ନେତା ଜଗନ୍ନାଥ ରାଜୁ। ମୋଟା ଆଙ୍କର ଟଙ୍କା ନେଇ ଯାଉଥିବା ବେଳେ ଆଜି ଜଗନ୍ନାଥଙ୍କୁ ମାଡ଼ି ବସିଛି ଫ୍ଲାଇଂ ସ୍କ୍ୱାର। ତାଙ୍କ ପାଖରୁ ଜବତ ହୋଇଛି ଗାଡ଼ି ସମେତ ନଗଦ ଟଙ୍କା। ବିଶ୍ୱାସ ହେଉନି ନା, ଏ ଦୃଶ୍ୟକୁ ବି ଟିକେ ନଜର ପକାନ୍ତୁ। ପୁଲିସ ସାଉଣ୍ଡୁଥିବା ଏହି ବିଡ଼ା ବିଡ଼ା ଟଙ୍କା ହିଁ ଜଗନ୍ନାଥଙ୍କ ଗାଡ଼ିରୁ ଜବତ ହୋଇଛି। ତେବେ ଜଗନ୍ନାଥ ଏତେ ପରିମାଣ ଟଙ୍କା କାହିଁକି ଓ କେଉଁଠିକି ନେଉଥିଲେ